ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆମେ ଯିବା ପାରାଦ୍ୱୀପ। ତ ଏଇଟା ହେଉଛି ପାର୍ଟ 2 ଆମର ଗୋରଖନାଥ ଶାରଳା ବ୍ଲଗ୍ର। ତ ଆମେ ସେଠୁ ଦର୍ଶନ କରି ପାରାଦ୍ୱୀପ ବାହାରିଥିଲେ। ତ ପାରାଦ୍ୱୀପ ନେହେରୁ ବଙ୍ଗଳା, ତାପରେ ଆମର ଶୁଖୁଆ ଚିଙ୍ଗୁଡ଼ି ଯେଉଁଠି ବି ସବୁ ଆମର ସିପ୍ରେ ଯେଉଁ ଲାଗେ, ସେସବୁ ବି ଦେଖେଇବି ଆପଣଙ୍କୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆଉ ଭିଡ଼ିଓଟାକୁ ଲାଇକ୍ ଯାହା ବି ହଉ କରିବେ, ସବସ୍କ୍ରାଇବ୍ କରିବେ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁକି ସପୋର୍ଟ କରିବେ। ତ ଚାଲନ୍ତୁ ଯିବା ପାରାଦ୍ୱୀପ ଆଜି। ତ ଆପଣମାନେ ଦେଖୁଥିବେ, ଆମେ ଏବେ ପାରାଦ୍ୱୀପ ଗେଟ୍ ଏଣ୍ଟ୍ରି କରିବାକୁ ବାହାରିଛୁ। ପାରାଦ୍ୱୀପ ଆମର ଷ୍ଟାର୍ଟିଂ ହେଇଗଲାଣି। ଆପଣ ଦେଖିପାରୁଥିବେ ଗେଟ୍ ଟିକେ ସାମ୍ନାରେ ଅଛି। ତ ଏଠି ଗେଟ୍ ପାସ୍ କରିକି ଆମେ ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ ପାରାଦ୍ୱୀପରେ। ଆକ୍ଚୁଆଲି ଏଇଟା ବହୁତ ହି ଭଲ ଲାଗେ, ପୁରା ରୋଡ଼ ବହୁତ କ୍ଲିନ୍, ଗୋଟେ ବି ଆପଣ କିଛି ଅଳିଆ ଦେଖିବାକୁ ପାଇବେନି। ଦେଖନ୍ତୁ, ଆମର ଜଙ୍ଗଲ ଏଠୁ ଷ୍ଟାର୍ଟ ହେଇଗଲା। କେତେ ସୁନ୍ଦର ଭ୍ୟୁ, ଚାରିକଡ଼େ କେବଳ ଗଛ ଥିଲା। ଆପଣ ଏଠି ରିଲ୍ସ ବି ବହୁତ ବଢ଼ିଆ ବନେଇ ପାରିବେ। ଆମେ ବହୁତ ଲେଟ୍ ହେଇଯାଇଥିଲୁ, ସେଥିପାଇଁ ରିଲ୍ସ ବନେଇଲୁନି, ବଟ୍ ବହୁତ ହି ସୁନ୍ଦର ଜାଗା ଥିଲା। ବହୁତ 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 ପିସଫୁଲ୍ ଏରିଆ ଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼, ସାମ୍ନାରେ ଖାଲି ଟ୍ରିଜ୍ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ରୋଡ଼, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖୁଥିବେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ବିଚ୍ ପାଖରେ। ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ବିଚ୍। ତାପରେ ସିପ୍ ବି ଆପଣ ଦେଖିପାରିବେ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ପ୍ଲେସ୍। ମୋର ତ ପୁରା ମୁଡ୍ ଫ୍ରେଶ୍ ହିଁ ହେଇଗଲା ଏଇ ଜାଗା ଦେଖିକି। Look at the views, guys. ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ବିଚ୍। ଏସବୁ ପଥରକୁ ଆମେ ଚଢ଼ି ଚଢ଼ି ଯାଇକି ସେଠି ବସିଥିଲୁ। ତ ବହୁତ ମାନେ ଡେଞ୍ଜର ଆଡ଼ଭେଞ୍ଚର ଟାଇପ୍ର ଲାଗୁଥିଲା। ଗୋଡ଼ ଖସିବ ମାନେ ସିଧା ଆପଣଙ୍କର କିଛି ଛିତର ମିତର ରହିବନି। ଆଉ ମୁଁ ବର୍ତ୍ତମାନ ମୋର ମାନେ ବିଚ୍ ପାଖରେ ମି ଟାଇମ୍ ସ୍ପେଣ୍ଡ କରିବାକୁ ଷ୍ଟାର୍ଟ। ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ କେତେ ସାରା ଏଠି ଲାଗିଛି ସବୁ ସିପ୍। ଏଠି ସବୁ ଶୁଖୁଆ ଶୁଖା ହେଇଥିଲା କି ଗନ୍ଧ ହେଉଥିଲା ଗାଈ, ବହୁତ ସ୍ମେଲ୍ ହେଉଥିଲା। ଏଠି ସବୁ ପ୍ରକାର ମାଛ ବି ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏସବୁ ଡ୍ରାଏଡ଼ ଫିସ୍, ସେ ଅଲରେଡ଼ି ମାନେ ଅଧା ଅଧା ଶୁଖିଯାଇଛି। ସିରିୟସଲି ଗାଇସ୍, ବହୁତ ହି ବେକାର ସ୍ମେଲ୍ ଆସୁଥିଲା। ମୋତେ ଶୁଖୁଆ ଖାଇବାକୁ ଇଚ୍ଛା ବି ନାହିଁ ଲାଇଫ୍ରେ। ଏ ଦେଖିପାରୁଥିବେ ଆମର ଫ୍ରେଶ୍ ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ସବୁ ଏଠି ତାଙ୍କର। ତ ଆମେ ଏଠୁ ବାହାରି ଯାଇଥିଲୁ ବର୍ତ୍ତମାନ ବିଚ୍ ଆଡ଼କୁ। ଚାଲନ୍ତୁ ବିଚ୍ ଟିକେ ଦେଖିବା କେମିତି ଲାଗୁଛି ସେଠି। ଫ୍ରେଣ୍ଡସ୍, ଦେଖନ୍ତୁ ବିଚ୍ ଭ୍ୟୁ, କେତେ ସୁନ୍ଦର ବିଚ୍ ଏଇଟା ହେଇଛି। ଏଇଟା ମୋତେ ପୁରୀ ଠାରୁ ବି ବହୁତ ସୁନ୍ଦର ଲାଗିଲା ବିଚ୍ଟା। କେତେ ସୁନ୍ଦର ବିଚ୍ ଆପଣମାନେ ଦେଖିପାରୁଥିବେ। ମୁଁ ଭିତରକୁ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ସ୍ଲେ କରୁଛି, ବଟ୍ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ମୁଁ ପୁରା ବେକାର ଦେଖାଉଥିଲି। ଫିର୍ ବି ଟିକେ ଟିକେ ଫୁଟେଜ୍ ନେଇଯାଇଥିଲି ଆପଣମାନଙ୍କୁ ଦେଖିବା ପାଇଁକି। ତ ଦେଖନ୍ତୁ, ଆମେ ଏବେ ଭିତର ଆଡ଼କୁ ଯିବା, ବିଚ୍ ଆଡ଼କୁ। ଦେଖନ୍ତୁ ବିଚ୍ କେତେ ସୁନ୍ଦର ଲାଗୁଛି। ଏଇଟା ଆମ ପାରାଦ୍ୱୀପ ବିଚ୍। ତ ବିଚ୍ ଦେଖି ସାରିକି ଆମେ ଫେରି ଯାଇଥିଲୁ ଘରକୁ, ମାନେ ପାରାଦ୍ୱୀପରୁ ଭୁବନେଶ୍ୱର। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କୁ ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। तब तक thank you so much.